जगतसिंहपुर जिलार पारादीप पौरांचल आम ओडिशा नवीन ओडिशा कार्यक्रम अनुष्ठित हो जाइछि। एक विकसित समृद्ध नूतन ओडिशा गठन करने राज्य सरकार पक्षर आम ओडिशा नवीन ओडिशा कार्यक्रम पौरांचल विभिन्न वार्ड में आरंभ होइछि। ଏହି କାର୍ଯ୍ୟକ୍ରମ 16 ନମ୍ବର ୱାର୍ଡର ନୂଆ ବଜାରରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଜନାରେ ପୌରାଞ୍ଚଳର ବିକାଶ ପାଇଁ ବିଭିନ୍ନ ପ୍ରକଳ୍ପ ବାବଦକୁ ଲକ୍ଷାଧିକ ଟଙ୍କା ସରକାରୀ ଅନୁଦାନ ଯୋଗାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହିତ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ବିକାଶମୂଳକ ସରକାରୀ ଯୋଜନାର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ଉପସ୍ଥିତ ସମସ୍ତ ୱାର୍ଡର ଲୋକମାନଙ୍କୁ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର କାଉନସିଲର ମନୋଜ ନାୟକ, ସୁଶାନ୍ତ ଦାସ, ଅଜୟ ନାୟକ, ସୁଶୀଲ କୁମାର ମହାପାତ୍ର, ପ୍ରଭାତୀ ନାୟକ, ଜୁଲି ମହାନ୍ତି, ଅନୁପମା ସ୍ୱାଇଁ, ଅଲିଭା ପାତ୍ର, ଲକ୍ଷ୍ମୀଧର ପାତ୍ର, ସରୋଜ ହୋତା ପ୍ରମୁଖ ଉପସ୍ଥିତ ଥିଲେ। ସଚେତନତା ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଆମ ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ, ता संगे संगे सम्मानित अतिथि श्रीमती गीता विशी, जिला परिषद सभ्य 7 नंबर जोन। तत्संगे संगे आम गहन अच्छा सम्मानित अतिथि जिला परिषद सभ्य संजय। जगतसिंहपुर जिलूर सरोज परिडा रिपोर्ट टुडे फास्ट न्यूज ओडिशा।